ହେ ଆତ୍ମନ୍, ଶୁଭ ସକାଳ। ଆଜିକାଲି କରୋନା ପାଇଁ ସମସ୍ତେ ସନ୍ତ୍ରସ୍ତ। ତଥାପି ଦେଖାଯାଉଛି ଠିକ୍ ହିସାବରେ କିଏ ମୁଖା ପିନ୍ଧୁନାହାନ୍ତି, ଦରକାର ନଥିଲେ ବି ବାହାରେ ବୁଲୁଛନ୍ତି, ଭୋଜିଭାତ କରୁଛନ୍ତି। ସଜାଗ ରହନ୍ତୁ, ସତର୍କ ରହନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ। ଆଜି ଆମେ ଯେଉଁ ପୌଷ୍ଟିକତା ବା ନ୍ୟୁଟ୍ରିସନାଲ୍ ଷ୍ଟାଟସ୍, ସେଇଟା ବି କରୋନାରୁ ବଞ୍ଚିବା ପାଇଁ ମୁଖ୍ୟ। ଆମେ ଯଦି ଠିକ୍ ଖାଇବା, ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ଆମେ କରୋନା ସହିତ ମୁକାବିଲା କରିପାରିବା। ତେବେ ଆମେ ଯେତିକି ଖାଦ୍ୟ ଖାଉଛୁ, ସେ ଭିତରେ ପୁଷ୍ଟିସାର, ସ୍ନେହସାର, ଶର୍କରା ଜାତୀୟ ଖାଦ୍ୟ, ଇଏ ତିନୋଟି ହେଲା ମୁଖ୍ୟ। ଏ ଭିତରୁ ସ୍ନେହସାର ପ୍ରତି ବେଶୀ ସ୍ନେହ କଲେ କ'ଣ ଅସୁବିଧା, ସେ ବିଷୟ ଆଜି ମୁଁ ଆଲୋଚନା କରୁଛି। ସ୍ନେହସାର କହିଲେ ତୈଳ ଜାତୀୟ ଖାଦ୍ୟ। ଚାଲନ୍ତୁ ଶୁଣିବା ସଂକ୍ଷେପରେ ଆମେ କ'ଣ କଲେ ସ୍ନେହସାରର ଯେଉଁ ଜନିତ କ୍ଷତି କେମିତି ଆମେ ରୁ ବଞ୍ଚିପାରିବା, ତାର ଉପାୟ ଆଜି ମୁଁ କହୁଛି। ଚାଲନ୍ତୁ ଶୁଣିବା ତୈଳ ଜାତୀୟ ଖାଦ୍ୟର ସମୁଚିତ ବ୍ୟବହାର। ତୈଳ ଜାତୀୟ ଖାଦ୍ୟ ଯିଏ ଅତିଶୟ ଖାଆନ୍ତି, ସିଏ ହୋଇଯାନ୍ତି ସ୍ଥୂଳକାୟ। କର୍କଟ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଆକ୍ରାନ୍ତ, ଯାତନା, ସନ୍ତାପ। ଜଣ ପିଛା ଚାହା ଚାମଚ ତିନି ଚାରି ଦୈନିକ ଉଚିତ, ଅଧିକ ରୋଗକାରୀ। ଅଧିକ ତୈଳ ଯିଏ କରଇ ସେବନ, ଧୀରେ ଧୀରେ କମ୍ କର ତାର ପରିମାଣ। ଏହା କଲେ ହିତକାରକ ପରିଣାମ, ଦେହ ହେବ ସୁସ୍ଥ ସୁନ୍ଦର ଅଭିରାମ। ଦେହ ହେବ ସୁସ୍ଥ ସୁନ୍ଦର ଅଭିରାମ। ଧନ୍ୟବାଦ।